ବହୁତ ବ୍ୟକ୍ତି ଅଛନ୍ତି ମ୍ୟାକ୍ସିମମ୍ ସମୟ ଅନ୍ୟ କ'ଣ କଲା ତାରି ଉପରେ ଭାବିବେ, ଅନ୍ୟ ଉପରେ ଗସିପ୍ କରିବେ, ଅନ୍ୟ ଉପରେ ଆଲୋଚନା କରିବେ, ଅନ୍ୟର ଗୁଣ ଦେଖିବେ, ଖରାପ ଗୁଣ ଦେଖିବେ, ଅନ୍ୟର ଭଲ ଗୁଣ ବି ଦେଖିବେ, ଅନ୍ୟ କଥା ବହୁ ସମୟ ଭାବନ୍ତି। ଏଥିରୁ ଯେତେବେଳେ ଫୁରସତ ମିଳିବ ସେତେବେଳେ ନିଜ କଥା ଭାବିବେ, କିନ୍ତୁ ଯଦି ଫୁରସତ ନ ମିଳିଲା ଦିନ ଚାଲିଯିବ କାମ, ତା ସହିତ ଅନ୍ୟ ବିଷୟରେ ଚିନ୍ତା, ଅନ୍ୟ କ'ଣ କଲା, ସିଏ କ'ଣ କଲା, ଏଇସବୁରେ ସବୁରେ ସମୟ ଡେ ଟୁ ଡେ ଲାଇଫ୍ ଚାଲିଥାଏ, ମାସ ମାସ ଦିନ ଦିନ ଏମିତି ବର୍ଷ ବର୍ଷ ଚାଲିଯାଏ। ମ୍ୟାକ୍ସିମମ୍ ସମୟ ବହୁତ ବ୍ୟକ୍ତି ଅଛନ୍ତି ଅନ୍ୟଙ୍କୁ କଥା ଭାବିକି ଅନ୍ୟ ଲୋକଙ୍କ ଉପରେ ଗୁରୁତ୍ୱ ଦେଇକି ତାଙ୍କର ଦିନ ସରିଯାଏ। ଅନ୍ୟ ମିନ୍ସ ଘର ଲୋକ ବି ହୁଅନ୍ତୁ, ଅଫିସ ହୁଅନ୍ତୁ, ବାହାର ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ଘରର ବି ହୁଅନ୍ତୁ, ଯେ କେବେ ଏକଦମ ନିଜକୁ କଥା କେତେ ଭାବୁଛନ୍ତି ଗୋଟିଏ ଦିନରେ, ସେଇଟାକୁ ଆପଣ ଚିନ୍ତା କରନ୍ତୁ, ଅବଜର୍ଭ କରନ୍ତୁ। ଯଦି ନିଜ କଥା ଭାବିପାରୁନାହାନ୍ତି, ନିଜର କଥାଠାରୁ ସବୁବେଳେ ଅନ୍ୟମାନଙ୍କ କଥାରେ ଯାଉଛି, ଅନ୍ୟମାନଙ୍କ କାମ କରିବାରେ, ଅନ୍ୟକୁ ହେଲ୍ପ କରିବାରେ, ଅନ୍ୟଙ୍କ ଚିନ୍ତା କରିବାରେ, ଅନ୍ୟ କାମରେ ଦେଉଛନ୍ତି, ଆପଣଙ୍କର ଏନର୍ଜି ଟୋଟାଲି ଦେଉଛନ୍ତି ସବୁ ଅନ୍ୟମାନଙ୍କ ପାଇଁକି, ତାହେଲେ ଆପଣ ନିଜ ପାଇଁକି କିଛି ଦେଇପାରୁନାହାନ୍ତି, ନିଜର ଗ୍ରୋଥ୍ କରିପାରିବା ସହଜ ହେବ ନାହିଁ, ସବୁବେଳେ ଦେଇ ଚାଲିଛନ୍ତି କିନ୍ତୁ ଆପଣଙ୍କ ପାଖରୁ ଦିନେ ନା ଦିନେ ସରିଯିବ। ସେଥିପାଇଁକି ଆପଣ ନିଜକୁ କଥାକୁ ଯଦି ନିଜର ଇନର ୱାର୍ଲଡ ସହିତ କନେକ୍ଟ ନ ହେବେ ଦିନେ କୋଲାପ୍ସ ହୋଇଯିବେ, ଫାମ୍ସା ହୋଇଯିବ, ବା ନିଜ ଭିତରର ଷ୍ଟ୍ରେଙ୍ଥ ଧୀରେ ଧୀରେ ସରିଯିବ, ଆଉ ନିଜକୁ ଜାଣିପାରିବେନି, କୌଣସି ମିଷ୍ଟେକ୍ କରି କରି ଚାଲୁଥିବେ। ଆଉ ଯେଉଁମାନେ ତ ବେଶୀ ଅଲଗାର ଭୁଲ ଦେଖନ୍ତି, ଅଲଗାର ନେଗେଟିଭ୍ ଜିନିଷ ଆଗ ଦେଖାଯାଏ, ନିଜ ଭିତରେ 100 ନେଗେଟିଭ୍ ଥାଏ କିନ୍ତୁ ଅଲଗାର ନେଗେଟିଭ୍ ଅଧିକ ଦେଖାଯାଏ, ଅଲଗାର ଖରାପ କଥା ଅଧିକ ଭାବନ୍ତି, ଅଲଗା ବିଷୟରେ କଥାବାର୍ତ୍ତା କରନ୍ତି, ଏସବୁ ଦୋଷ ଲାଗେ, ଏ ବି ପାପ ଶାସ୍ତ୍ରରେ ବି କୁହାଯାଇଛି, ଆଉ ସେମାନଙ୍କର ନିଜ ଭିତର ସୁଧୁରି ନଥାଏ। ସେଥିପାଇଁକି ଆପଣଙ୍କୁ ଫାଷ୍ଟ ନିଜକୁ ଦେଖିବାକୁ ଅଛି, ଯେତେବେଳେ ନିଜ ଭିତର ସଜାଡ଼ିବେ, ଇନର ୱାର୍ଲଡକୁ ଠିକ୍ କରିବେ, ଆପଣଙ୍କର ଲଗ୍ନ ଠିକ୍ ହୋଇଯିବ, ଏକ ଘର ଠିକ୍ ହୋଇଯିବ। ଯେତେବେଳେ ଆପଣ ସବୁବେଳେ ଲଗ୍ନର ଏକ ଘରର ବିପରୀତ 7 ଘର, ଯେତେବେଳେ 7 ଘର ସହିତ ରହୁଛନ୍ତି, 7 ଘର ହେଉଛି 7th ହାଉସ୍, ହେଉଛି ଅଦର୍ ପିପୁଲ, ଅଲଗା ଲୋକ, ପାର୍ଟନର, ବିଜନେସ୍ ପାର୍ଟନର, ଲାଇଫ୍ ପାର୍ଟନର, ଏମାନଙ୍କ ଉପରେ ସବୁବେଳେ ଗୁରୁତ୍ୱ ଦେବେ। ପଜିଟିଭ୍ର ଦେଲେ ତ ଟିକେ ଭଲ, ପଜିଟିଭ୍ ଗୁଣ ଆସିବ, ଯଦି ନେଗେଟିଭ୍ର ଦେଲେ ସେମାନଙ୍କର ସହିତ ସବୁ ନେଗେଟିଭ୍ ଗୁଣ ଦେଖାଗଲା, ଆପଣଙ୍କର ନିଜ ଭିତରକୁ ସବୁ ନେଗେଟିଭ୍ ଫିଲ୍ ହୋଇଯିବ, ନିଜକୁ କେବେ ଆଉ ଟାଇମ୍ ଦେଇପାରିବେନି, ଲାଇଫ୍ର ମ୍ୟାକ୍ସିମମ୍ ସମୟ ଚାଲିଯିବ, ନିଜକୁ ସୁଧାରି ପାରିବେନି, ନିଜ ସହିତ କନେକ୍ଟ ହୋଇପାରିବେ ନାହିଁ, ଲାଇଫ୍ରେ ବହୁତ ଲସ୍ କଲେ ଆପଣଙ୍କୁ କିଛି ମିଳିଲା ନାହିଁ। ଯଦି ବି ଲାଇଫ୍ରେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି ଲାଇଫ୍ ପାର୍ଟନର୍କୁ ନେଇକି, ଆପଣ ସେତେବେଳେ ଭାବନ୍ତୁ ଯେ ମୁଁ ଏବେ ଏଇକ୍ଷଣି 7th ହାଉସ୍ ସହିତ ପୁରା ମୋର ସବୁ ଏନର୍ଜି ଦେଇଛି, ଲାଇଫ୍ ପାର୍ଟନର୍ ଉପରେ ଦେଇଛି, ତାକୁ ସଜାଡ଼ି ପାରିବି ନାହିଁ। ଯଦି ନ ସଜାଡ଼ି ପାରିବେ, ଏତେ ନେଗେଟିଭ୍ ଜିନିଷକୁ ଅଳିଆକୁ ନେଇକି ମୁଣ୍ଡରେ ରଖନ୍ତୁନି, ଫଟକିନା ପଳେଇ ଆସନ୍ତୁ ଲଗ୍ନକୁ, ପଳେଇ ଆସନ୍ତୁ ଲଗ୍ନ ମାନେ ନିଜ ସହିତ, ଲଗ୍ନର ଯେଉଁ ଗ୍ରହ ଅଛନ୍ତି ସେ ଗ୍ରହଙ୍କର ପ୍ରତିକାର କରନ୍ତୁ, ଲଗ୍ନ 7th ହାଉସ୍ର ଆଉ କରନ୍ତୁନି, ଛାଡ଼ି ଦିଅନ୍ତୁ, ଲଗ୍ନ ସଜାଡ଼ି ହୋଇଗଲେ 7th ହାଉସ୍ ବି ସଜାଡ଼ି ହୋଇଯିବ। ନିଜକୁ ଗୁରୁତ୍ୱ ଦିଅନ୍ତୁ, ନିଜ ଭିତରେ ଯେଉଁ ଫିଲ୍ ହୋଇଛି ଦୁଃଖ, ସବୁ କଷ୍ଟ, ଅଲଗାର ସବୁ ଯେଉଁ ନେଗେଟିଭ୍ ଜିନିଷ, ଅଲଗା ଭଲ ଲାଗୁନି, ଚିଡ଼ା ଲାଗୁଛି, ଏସବୁ ଅଲଗାର ନେଗେଟିଭ୍ ଜିନିଷ ଆମ ଭିତରେ ରହିଯାଇଛି, ଏଇ ନେଗେଟିଭ୍ ଏନର୍ଜିକୁ ବା ଥଟ୍ସକୁ ବାହାର କରିବା ପାଇଁକି ଆପଣ ଲଗ୍ନକୁ ପଳେଇ ଆସନ୍ତୁ। ସେଥିପାଇଁକି ଲଗ୍ନର ପ୍ରତିକାର ଯେତେ କରିବେ ସେତେ ଆପଣଙ୍କର ଭଲ ରହିବ, କିନ୍ତୁ ସବୁର ଗୋଟେ ଲିମିଟ୍ ଅଛି, ଯଦି ସବୁବେଳେ ଲଗ୍ନ ସହିତ ରହିଲେ ମୁଁ କ'ଣ କରିବି, ମୋର କାମ ହେବ, ମୋ ସହିତ ଭଲ ରହୁ, ମୁଁ ଖାଇବି କେମିତି, ସବୁବେଳେ ଯଦି ରହିଲେ ଆପଣ 7th ହାଉସ୍ ନେଗ୍ଲେକ୍ଟ ହୋଇଯିବ, ପାର୍ଟନର ଅଲଗା ଲୋକ କଥା ବି ଚିନ୍ତା କରିବାକୁ ଅଛି, ସେଥିପାଇଁକି ବାଲାନ୍ସ କରିବା ଶିଖିବେ। ତାହା ସହିତ ବେଶୀ ଗୁରୁତ୍ୱ ଦେବାକୁ ଅଛି ଲଗ୍ନକୁ, କାରଣ ଲଗ୍ନ ହେଉଛନ୍ତି ଆପଣ ନିଜେ, ଏଣୁ ନିଜର ସଜାଡ଼ିବା ପାଇଁକି ଫାଷ୍ଟ ହେଉଛି ଇନର ୱାର୍ଲଡକୁ ସଜାଡ଼ନ୍ତୁ, ଭିତରକୁ ସଜାଡ଼ନ୍ତୁ, ଦେଖିବେ ଆପଣଙ୍କର ଭିତର ଯଦି ପଜିଟିଭନେସ୍ ଭରିଗଲା ନେଗେଟିଭ୍ ଆସିପାରିବ ନାହିଁ, ଆସିଲେ ବି ଫରକ ପଡ଼ିବନି, ଆପଣଙ୍କର ଆପେ ଆପେ ସେ ଦୂରେଇ ଯିବ। ସେଥିପାଇଁକି ଫାଙ୍କା ରହିଲେ ଆପଣ ବାହାର ଲୋକ କଥା ବହୁତ ଚିନ୍ତା କରିବେ ଆଉ ସେଇ କଥାକୁ ଭରିବେ, ଏଣୁ ଇନର ୱାର୍ଲଡକୁ କ୍ଲିନ୍ କରିବା, ଷ୍ଟ୍ରେଙ୍ଥ କରିବା ପାଇଁକି ଲଗ୍ନର ପ୍ରତିକାର ସବୁବେଳେ କରନ୍ତୁ, ଲଗ୍ନ ସହିତ ରୁହନ୍ତୁ, ଲଗ୍ନ ହେଉଛନ୍ତି ନିଜେ, ନିଜ ସହିତ କେବେ ବି ଡିସ୍କନେକ୍ଟ ହୁଅନ୍ତୁ ନାହିଁ, ଏଇଟା ହେଉଛି ବହୁତ ଜରୁରୀ।
प्रतिकार सेतिपाई कि केतेबेले केतेबेले फांका दियंतु कहा कथा भाविबेनी चुप हे कि शांत हे कि रहिले निज भीतर सहित कनेक्ट हेबे आउ निज भीतर कि अछंती परमात्मा अछंती परमात्मा सहित कनेक्ट हेबे जे एटा निजर हृदय सहित हार्ट से रवि निजर सोल सहित जे कनेक्ट होउछंती निज बॉडी सहित ये होचंती केतु एई मानक सहित आमर सब प्लानेट भितर भी अछि आमे होच निज सब प्लानेट कर प्रतिकार बाहर करा जाय आ भितर होच बहुत स्ट्रांग एटा 7th हाउस एटा भी डी 9 भी कह जीव तेणु डी 9 को जदि सजाड़िया को चाहूचंती 7th हाउस को सजाड़िया को चाहूचंती लग्न को सजाड़िया को चाहूचंती निज भितर को क्लियर करंतु इनर स्ट्रेंथ को बहुत स्ट्रांग करंतु आपण जदि शत्रु पीड़ा पाउचंती किंबा लोन आपणकर बहुत अधिका हे जाईची हस्ता जोड़ा मंगलवार दिन आपण आणंतु तादेरे लाल काइंच दुईटा पकेबे लवंग दुईटा पकेकी देवी मांकर जो देवी मांकर सब मानंती देवी मांक सिंदूर पकेकी पाखरे रखंतु टेबुल रे रखंतु आपणको किछि लाभ मिलिबो एबे समय हेलाणी विदाय नेउची आपणक दिन मंगलमय हो। प्रार्थना आमो आनंदर उत्स।